ନୟାଗଡ଼ ପ୍ରଥମ ଛାତ୍ରନେତା ସଭାପତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ। ନୟାଗଡ଼ କଲେଜର ପ୍ରଥମ ଛାତ୍ରନେତା ସଭାପତି ନେତ୍ରାନନ୍ଦ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକ ପାଳନ କରାଯାଇଛି। ନୟାଗଡ଼ ଜିଲ୍ଲା ମାନପୁର ଗ୍ରାମରେ 1943 ମସିହାରେ ଜନ୍ମଗ୍ରହଣ କରିଥିଲେ ନେତ୍ରାନନ୍ଦ ପଟ୍ଟନାୟକ। ସେ ପ୍ରଥମେ ତାଙ୍କ ନିଜ ଗ୍ରାମ ମାନପୁର ପ୍ରାଥମିକ ବିଦ୍ୟାଳୟ, ବ୍ରଜେନ୍ଦ୍ର ଉଚ୍ଚ ବିଦ୍ୟାଳୟ, ନୟାଗଡ଼ କଲେଜ, ପୁରୀରେ ସ୍ନାତକ ଓ ରେଭେନ୍ସା କଲେଜରେ ସ୍ନାତକୋତ୍ତର ପାଠ ପଢ଼ି 1970 ମସିହାରେ ଚାକିରିରେ ଯୋଗଦାନ କରିଥିଲେ। ଚାକିରିରୁ ଅବସର ନେବା ପରେ ସେ ତାଙ୍କ ଜୀବନ ଭିତରେ ସମସ୍ତଙ୍କ ସହିତ ମିଳାମିଶା କରି ପରିବେଶରେ ଖାପ ଖୁଆଇ ଚଳିପାରୁଥିଲେ ବୋଲି ତାଙ୍କୁ ସମସ୍ତେ ସ୍ନେହ ଶ୍ରଦ୍ଧା କରନ୍ତି। ସେଥିପାଇଁ ସେ ସମସ୍ତଙ୍କର ଦୟାର ପାତ୍ର ଓ ସ୍ନେହର ପାତ୍ର ହୋଇ ରହିଥିଲେ। ସେ ଜଣେ ମେଳାପୀ ମଣିଷ, ସମସ୍ତଙ୍କ ସାଙ୍ଗରେ ଆଳୁ ବାଇଗଣ ପରି ମିଶିଯାଆନ୍ତି। ସେ ତାଙ୍କ ଜୀବନକାଳ ମଧ୍ୟରେ ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। ଗରିବ ଘରର ପିଲାମାନଙ୍କୁ ପାଠପଢ଼ାରେ ଆର୍ଥିକ ସାହାଯ୍ୟ କରିବା ତାଙ୍କର ପ୍ରଥମ ଲକ୍ଷ୍ୟ ଥାଏ। ସେ ନୟାଗଡ଼ ମେଡ଼ିକାଲରେ ଗରିବ ରୋଗୀମାନଙ୍କୁ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ଯୋଗାଇବା ସହିତ ରୋଗୀମାନେ ଶୀଘ୍ର ଭଲ ହେବା ପାଇଁ ଆରୋଗ୍ୟ କାମନା ମଧ୍ୟ କରନ୍ତି। ସେ ଗରିବ ଘରର ପିଲାମାନଙ୍କୁ ପ୍ୟାଣ୍ଟ ସାର୍ଟ ବଣ୍ଟନ କରନ୍ତି ଓ ଝିଅମାନଙ୍କର ବାହାଘର ପାଇଁ ଆର୍ଥିକ ସାହାଯ୍ୟ ମଧ୍ୟ କରନ୍ତି। ସେ ଜଣେ ପରୋପକାରୀ ବ୍ୟକ୍ତି ହୋଇଥିବାରୁ ତାଙ୍କ ଗ୍ରାମରେ ତାଙ୍କୁ ସ୍ନେହରେ ଭାଲୁ ବୋଲି ମଧ୍ୟ ଡାକନ୍ତି। ଏପରି ମହାନ ପରୋପକାରୀ ବ୍ୟକ୍ତି ଗତ 2/9/2021ରେ ଶରୀର ଅସୁସ୍ଥ କାରଣରୁ ଇହଧାମ ତ୍ୟାଗ କରିଛନ୍ତି। ତାଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବରେ ତାଙ୍କର ଏକମାତ୍ର ପୁଅ ଦେବାଶିଷ ପଟ୍ଟନାୟକ ସମସ୍ତ କାର୍ଯ୍ୟଭାର ଗ୍ରହଣ କରିଥିଲେ। ସେଠାରେ ଅନେକ ଅତିଥିମାନେ ଆସିଥିଲେ, ତାଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବା ସହିତ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏହି ସଭାରେ ଯୋଗଦାନ ଦେଇଥିଲେ।